ଏମିତି ଦାନ୍ତ ଗେଛେଲେ ହେଲେ କାହିଁକି? ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ମୁଁ ଏଇଠି ଉଠିଲା ପରେ ଟିକେ ପଢି ଦେଇଥିଲି ପାଠ। ତାପରେ ମୁଁ ଏଇଠି ଗାଧୁଆ ପାଧୁଆ ସାରି ଚଇନି ଚିକଣ ହେଇ ବାହାରି ପଡିଥିଲି କଲେଜ। ତାପରେ ମୋର ଏଇଠି ଦେଖା ହେଇଥିଲା ଗୋଟେ ସାଙ୍ଗ। ମୋ ସିନା ମିଶୁନୁ, ସେ କିନ୍ତୁ ମୋର ସାଙ୍ଗଟା। ତାପରେ ଏଇଠି ଆମେ ୱେଟ୍ କରିଥିଲୁ ବସ୍ କୁ। ମୁଁ ତାକୁ ଏଇଠି ଜବରଦସ୍ତ କହୁଥିଲି, ତୁ ହସ, ହସିବୁ ମାନେ ହସିବୁ ତ ଆଉ। ତାପରେ ଏଇଠି ଆମେ ପହଞ୍ଚି ଯାଇଥିଲୁ କଲେଜରେ। କଲେଜର ଆଗ ପଟ ଦେଖି ଦେଖି ବୋରିଂ ହେଇଯିବିନି। ଏଇଟା ହଉଛି କଲେଜର ପଛପଟ ଆଉ କଲେଜର ପଛପଟେ ମୁଁ। ତାପରେ ଏଇଠି ମୋ ସାଙ୍ଗମାନେ 10 ମାର୍କର ଏକ୍ଜାମ ଦେଇକି ଏତେ ଖୁସି ହଉଛନ୍ତି, ଯେମିତି ନିଟ୍ କ୍ୱାଲିଫାଏ କରିଦେଲେ। ଆରେ ଆରେ, ଇଏ ବି। ହ୍ୟାଲୋ ଗାଇଜ। ପଙ୍ଗପାଳ ଦଳ କୋଉଠି ଥିଲେ କେଜାଣି, ସବୁ ବାହାରି ଗଲେ। ପାଠ ସାଠ ନାହିଁ, କିନ୍ତୁ ବସ୍ତାନି ବଡ ବଡ। ତାପରେ ଏଇଠି ଆମେ ଟିକେ ଖାଇ ଦେଇଥିଲୁ। ତାକୁ କହିଲି, ରହ ଟିକେ, ଗୋଟେ ଭିଡିଓ କରିବା। ଇଏ ଖାଲି ଖାଇବ ବୋଲି ହଉଛି, ଖାଲି ତ ହଁ ହଁ। ଆହା ହଉଛନ୍ତି, ଗୋଟା ପାଠ ନାହିଁ। ସାଙ୍ଗଟା ଖାଇବ ବୋଲି ହଉଛି, କିନ୍ତୁ ମୁଁ ତାକୁ ଖୋଇ ଦଉନି। ତାକୁ କହିଲି, ଟିକେ ଅନେଇକି ହସ। ସେ ହସିବେ କଣ, ଏଠି ମତେ 36 ଦେଖଉଛି, ଯେମିତି ଆଉ କୋଲଗେଟ ର ଆଡଭର୍ଟାଇଜମେଣ୍ଟ କରୁଛି। ବୁଲେଟ ଧରିକି ଯାଉଛି, ଆହୁରି ମତେ ଡାକୁଛି, ଆସେ ବସିବୁ। No thanks. कैसे कैसे लोग रहते हैं यार यहाँ पर। ବହି ପାଠ ପଢିକି ମୁଁ ଏଠି ପଳେଇ ଆସିଥିଲି ଘରକୁ। So that's it for today. ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। Bye bye.